ସାଙ୍ଗ ମାନେ ଆମର ଆସିଯାଇଛି କଙ୍କଡ଼ା। କେତେ ବଡ଼ ବଡ଼ କଙ୍କଡ଼ା ହେଇଛି। ଏଇ ମୁଁ କଙ୍କଡ଼ା ବାଛୁଛି। କଙ୍କଡ଼ା ଭଲ ଭାବରେ ପରିଷ୍କାର କରିଦେବା। ଖାଇବା କଙ୍କଡ଼ା ଭଲ ଭାବରେ ପରିଷ୍କାର କରିଦେଲି। ଭିତରେ ଦେଇଦେବା ଲୁଣ। ଦେଇଦେବା ହଳଦୀ ଗୁଣ୍ଡ। ଗୋଳେଇଦେବା। ୟାକୁ ଭାଜିବା। କଡ଼େଇ ଗରମ ହେଇଗଲାଣି। ଆମେ ସେଥିରେ ଦେଇଦେଲି ମୁଁ ତେଲ। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା କଙ୍କଡ଼ାକୁ ପ୍ରଥମେ ଏମିତି ଭାଜିଦେବା। ଏପଟେ ଆଳୁ ମଧ୍ୟ ଭାଜିକି ରଖିଦେଇଛି। ଏପଟେ ମୁଁ ବସେଇ ଦେଇଛି ତେଲ ଗରମ ହେବା ପାଇଁ। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେଲି ମୁଁ ଜିରା। ଏବେ ଦେଖନ୍ତୁ ଜିରା ଆମର ଫୁଟିଗଲାଣି। ଏବେ କାଟିକି ରଖିଲି ପିଆଜ ତାକୁ ଦେଇଦେଲି। ଏପଟେ ଦେଖନ୍ତୁ ମୁଁ ମସଲା କଷୁଛି। ପିଆଜ ପକେଇ ଦେଇଛି। ଏଠି ଦେଖନ୍ତୁ ଦି ଭାଇ ଯାକ କଙ୍କଡ଼ା ଖାଇବାକୁ ବସି ପଡ଼ିଛନ୍ତି। ସେ ତାଠୁ ଛଡ଼ଉଛି, ସେ ତାଠୁ ଛଡ଼ଉଛି। ପିଆଜ ଜଲ୍ଦି ଭାଜି ହେବ। ତା ସହିତ ମୁଁ ଏକାବେଳକେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଠି ପକେଇଦେଲି। ଦେଖନ୍ତୁ ପିଆଜ ଆମର ଭଲ ଭାବରେ କଲର୍ଫୁଲ୍ ହେଇକି ଭାଜି ହେଇଗଲାଣି। ଏବେ ଏଠି ମୁଁ ଦେଇଦେଲି ଆମର ବାଟିକି ରଖିଥିଲି ମସଲା। ମସଲାରେ ମୁଁ ନେଇଛି ଜିରା, ଧନିଆ, ଆମର ଗୋଲମରିଚ, ଅଦା, ରସୁଣ। ଏବେ ମସଲାକୁ ଭଲ ଭାବରେ ଆମେ କଷିଦେବା। ଏଇଠି ଦେଇଦେଲି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବିନି କାରଣ ମୋର ଛୋଟ ଛୁଆ ଦୁଇ ଜଣ ଖାଇବେ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଦେଉନି। ଏଇଠି ମାନେ ମସଲା ଆମର କଷି ଆସିଲାଣି। ଏଇଠି ମୁଁ ରଖିଛି କାଟିକି ଟମାଟୋ। ଏଇଠି ଦେଇଦେବା। ଟମାଟୋକୁ ମସଲା ସହିତ ଭଲ ଭାବରେ କଷିଦେବା। ଟମାଟୋର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଆଉ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା ଟମାଟୋଟାକୁ। ତା ସହିତ ଏଇଠି ମୁଁ କସ୍ତୁରୀ ମେଥି ମଧ୍ୟ ଦେଇଦେଉଛି। ଏଇଠି ଦେଖନ୍ତୁ ମସଲା ଭଲ ଭାବରେ ଆମର କଷି ହେଇଗଲାଣି। ଏବେ ଏଇଠି ଯେଉଁ ଭାଜିକି ରଖିଥିଲା ଆଳୁ ତାକୁ ଦେଇଦେବା। ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେବା। ମସଲା ସହିତ ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଦେଇଦେବା ଆମର କଙ୍କଡ଼ା। କଙ୍କଡ଼ାକୁ ଭଲ ଭାବରେ ଏବେ ଗୋଳେଇଦେବା ମସଲା ସହିତ। ଭଲ ଭାବରେ ଏଇଠି ଗୋଳେଇ ଦେଲି ମସଲା ସହିତ। ଏବେ ତାକୁ ଏମିତି 5 ମିନିଟ୍ ଖଣ୍ଡେ ଛାଡ଼ିଦେବା କଷି ହେବା ପାଇଁ। ଏଇଠି ଦେଖନ୍ତୁ ମୁଁ ଝୋଳ କରିବି ଯେହେତୁ, ସେଥିପାଇଁ ଏଠି ମୁଁ ବସେଇ ଦେଇଛି ଗରମ ପାଣି। କଙ୍କଡ଼ା ଆଳୁ ଆମର ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ଏବେ ଆମେ ଝୋଳ ପାଇଁ ଦେଇଦେବା ପାଣି। ପାଣି ଦେଇକି ମୁଁ ଛାଡ଼ିଦେଲି ଏମିତି 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଏଠି ଦେଖନ୍ତୁ କଙ୍କଡ଼ା ଝୋଳ କେତେ ବଢ଼ିଆ ସେ ଫୁଟି ଆସିଲାଣି। ଏବେ ଚାଲନ୍ତୁ ଦେଖିବା ଆଳୁ ସିଝିଛି କି ନାହିଁ। ଆଳୁ ବି ସିଝିଗଲାଣି।
ଏବେ ଏଇଠି ଆମେ ଦେଇଦେବା ଗରମ ମସଲା। ତାପରେ ଏମିତି ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଏଠି ଦେଖନ୍ତୁ କଙ୍କଡ଼ା ଝୋଳ ଆମର ହେଇଗଲା ରେଡ଼ି।